16 channels. नमस्कार न्यूज 18 ओडियार स्वास्थ्य भित्तिक कार्यक्रम माई डॉक्टर को आपण मानको स्वागत करूछि मु बंदिता माई डॉक्टर रे आमे विभिन्न प्रकार रोगर कारण लक्षण एवं चिकित्सा पद्धति संपर्क रे आलोचना करिथौ जहा कि आपण को सुस्थ और निरोग रखिबा रे सहाय्य करिथाय माई डॉक्टर रे आज आमे आलोचना करिबा कानरु पूज बाहरिबार कारण एवं एहार सफल चिकित्सा पद्धति संपर्क रे कानरु पूज बाहरिबाको एक साधारण समस्या भाबी अधिकांश लोक अवहेला करिथांति जहाँफळरे कानर जंत्रणा बढ़िबा सह श्रवण शक्ति मध्य कमी जायथाय। एही समस्यार चिकित्सा ठीक भाबरे न कले फेशियल पारालिसिस देखा देबार मध्य आशंका रहिछि। टॉपिक होजे इयर डिस्चार्ज बा कानरु पूज बाहरिबा। आपण जेम देखुचन्दि एटा कानर आमर गोटे एनिमेशन आमे देखौजे एटा कान आउटर इयर एटा आमर कान भितर एक्सटर्नल इयर ऑडिटरी कैनाल एटा होची ईस्ट्रोजन ट्यूब जोटा कान नाक पार्टी को जंक्शन को जॉइन करे एटा होची इनर इयर एटा होची एगुडा सब ऑसिकल्स माने जोटा सुनिया पई आमर सहाय करे कानर हाड़वेली कह जाए। अच्छा कानर पूज बाहर बाहर माने आपण जो पर्दाटा देखुं टेम्पानिक मेम्ब्रेन बा ड्रम जदि इनफेक्शन हो कि पर्दा फाटिक से पूज बाहर ताले सेटा ही तारो मुख्य कारण कानरु पूज बाहर। तो कानरु पूज बाहर की जदि तीन मस भितर कम समय एक्यूट कह जाए एक्यूट सीओएसएम क्रोनिक एक्यूट सुपरोडी ओटाइटिस मीडिया तीन मस रु अधिक क्रोनिक सुपरोडी ओटाइटिस मीडिया कह जाए। से सब है मानने जदि पर्दा जदि परफोरेसन है आमर जो ये देखुन जोड़ा इयर ऑसिकल्स हाड़ गुड़ा अच्छे यहाँ भी डैमेज कर स्टार्ट कै तो यहाँ डैमेज कला मैंने आपणकर श्रवण इंद्रिय डाउन हो शुणा शक्ति कमी जाए। यहाँ आपड़ देखुं इनर इयर भेस्टिबुल आपणकर भेस्टिबुलर नर्व बा श्रवण इंद्रिय जोड़ा कौन एटा ब्रेन सांगे कनेक्शन हो तो युवा सब विकने हमारे चान्स अच्छे से आपणकर मुंड बुलेवा टीनाइटस कानू घु घु शब्द हवा कान को शुणा कमी जावा यह सब जिनस तार लक्षण भाव में देखा दिए। अच्छा जदि कान इनफेक्शन करुच्ची ताहले आपणकर कौन ये जो पर्दाटा देखुं जदि फाटला से बाहर तेल आम ट्रीटमेंट प्रोसीजर आम कौन करूँ आपण ये सब अलग रिजन भी तार कानर इनफेक्शन डायरेक्ट हो पारे किंवा इन्सेशन ट्यूब देकी जदि इनफेक्शन गला तापर मध्य आपणकर कानर पूज बाहर संभावना बढ़ी जाए। जानले तो आम शरीर में कान किभली काम करें तेज कानू पा कि पूज बाहर कौन करवा उचित से संपर्क में अधिक आलोचना करवा आज मो सहित स्टूडियो उपस्थित अच्छा राज्यर अभिज्ञ कर्णनाशा गला रोग विशेषज्ञ डाक्टर संतोष प्रतिनिधि आपण चाहिए सीधा सड़ख सर आलोचना करेंगे आपण प्रश्न किंवा समस्या नहीं सीधा सड़ख सर कथपारे आम नंबर हो 0674260145 सर आपन को स्वागत करुँ। प्रथम सर जानवाक चाहिए कानर कौन पूज बाहर कानरे इनफेक्शन हो कानर जो पर्दा वा भितर जो ड्रम था इयर ड्रम से रपचर हो गला फाटिगला ताल से कानर पूज बाहर ता कि भी कारण हो पाए कि मुख्यतः आपणकर पर्दा फाटिक से पानी बाहर आम कानर डिस्चार्ज कहू बा सीओएसएम सुपरेटिव ओटाइटिस मीडिया ना दे था क्यों मान रोगर लक्षण देखा देवार आशंका रही छुआ मान केस बेसी हुए किंतु एडल्ट वयस्क लोक भी हो पाए सेमती बयसर किसी सीमा न था कि छुआ मान जेहेतु अपर रेस्पिरेटरी इनफेक्शन थंडा टनसिल इनफेक्शन एगुड़ा सब बेसी कमन से तेणु से केस्रेटा बेसी हुए कौन सी रोग लक्षण हो पारे कि सीओएसएम गोटे रोग जो थ्रु आपणकर विभिन्न प्रकार लक्षण देखा दिए कानर पूज बाहर जदि आपन मस भर होक्यूट सुपरेडी ओटाइटिस मीडिया कौचु आन मस रु अधिक तो क्रोनिक कह जाए। अच्छा यहाँ हबार विभिन्न प्रकार कारण हो पाए लक्षण भितर मुख्यतः ज्वर हवा माइल जीवा देह हाथ विकनेस लगे कान बिंधा हवा कान कुंड हवा इचिंग हवा तापर कान को शुणा कमी जावा श्रवण इंद्र डाउन हवा किंवा आपणकर कान में घु शब्द जोटा आम टीनाइटस कौचु कि मुंड बुलेवा भटाइगो डिजिनेस किंवा मझे मझे फेस पारालीसीस भी आसे फेसियल पारालीसीस हुए कि ब्रेन में पूजा पानी जमी जावा यह सब जिनस आपण लक्षण भाव में देखा दे पारे
कानजनित जो पा कि पूज बाहर सर से कौन तार निर्दिष्ट एज ग्रुप अच्छी ना सेमिति किछि नाही जे कोनोसी बयस रे एटा देखा जे कोनोसी बयस रे भी देखा दे पारे तले केउ एज ग्रुप पठारे देखिबार अधिक आशंका थाए हाई रिस्क ग्रुप माने छुआ मानकर केस रे हो किंबा एडल्ट मैन मानकर भी सेमिति बयस्क लोक माने देखा जाय पारे मन मन डायबिटीज अछि जो माने स्मोकिंग करचंदी बा अल्कोहल नोचंदी किंबा अनहाइजीन कंडीशन रे अछंदी किंबा जो माने पोखरी भीतर बुडी गाधौचंदी ए सब किंबा केतरे लोक जो होम रेमेडी सब घर रे तेल पकांदी बारंबार गरम तेल पकांदी कान को पर खुंटी देरी खेचंदी ए सब केस रे सेमानकर आपनकर इन्फेक्शन कान इन्फेक्शन हे सिचुएशन होवार चांस बेसी ओके ताहले जणे केतेबेले जानी पारिबो जे तार कान जनित किछि समस्या रहुछि किंबा पूज बाहरिबार केते समय परे किंबा केते समय जानिबा परे से जाकि डाक्टरक परामर्श नेबे आपण प्रथमे जेमति फर्स्ट एड किछि ट्रीटमेंट कले जेमति मनकर गरम चिकित्सा रहिले मुंड धोइलेनि आउ कान खेचा खेचि कलेनि कान ड्रप नहीं ओवर द काउंटर जोटा मेडिसिन स्टोर मिले ड्रप नहीं पकेले किंबा किछि थंडा बटिया खाइले दिने दि दिन चार दिन भितर जदि इन्फेक्शन सबसाइड होउनी कानर पूज बाहरिया कमुनी ताहले ताकु इमिडिएटली आपनकर डाक्टरक परामर्श नबा आवश्यक कारण जेतेबेले तीन मासरु कम अछि आपनकर सेटा एएसएम बा एक्यूट सुपरिओटाइटिस मीडिया जोडा कहुचु सेई रोगरे आपनकर ट्रीटमेंटटा मेडिसिन रे माध्यमरे ताकु सॉल्व होई परिवो किंतु जदि सेटा अधिका लेट हे गला आउ कानर ड्रमटा जदि बेसी खराब हे गला डैमेज हे गला ताहले सेटा मेडिसिन माध्यमरे होइनी सेटा को ऑपरेशन माध्यम को पळाए ऑपरेशन करियौ पडे बिल्कुल एनेक अधिक आलोचना करबा जने कलर अछि कथा होइ जिबा कार्तिक कॉल करछन्ती आठगढ़ रु आगे आपनकर समस्या कोन्तु ए मो कानटा पछि कि ठीक पूजा बाहरछि ठीक भल्ले रे ठीक सुबुनी आपनकर बयस केते कहिले कोनटा मोर पछि डाहन कोनटा अच्छा पूजा बाहरछि हाँ कानर पूज बाहर कि न सुना जिबा तार विभिन्न कारण हो पारे जमी पूज बाहर पर पर्दा फाटी जाए तो पर्दार भाइब्रेसन कमी जाए इयर ड्रम भाइब्रेसन कमी जाए तो श्रवण इंद्रिय बाहर को एक्सपोजर होगी श्रवण इंद्रिय भी आस्ते आस्ते डाउन होगा स्टार्ट करे तो कानर इनफेक्शन होलापर श्रवण इंद्रिय डाउन होबाटा गोटे कमन सिम्टम कमन लक्षण हो पारे आदि कान इनफेक्शन अच्छी ताले कान इनफेक्शन को भी ट्रीटमेंट करा आवश्यक कारण ड्राई आउ सेफ इयर दबा हूँ इंपोर्टेंट जिनस न सुना गले सपोज कान इन्फेक्शन न थाई भी बहुत लोक अच्छा जहाँ श्रवण इंद्रिय डाउन हो जाए तो से आपर कान मेसीन लगे पारे श्रवण जंत्र लगे पार कि कान इनफेक्शन होती श्रवण कमुचे नितांत निहाती यथाशीघ्र देखा आवश्यक सर ये गोटे प्रश्न आसूँ जिते गाधक आसी था प्राय समय देखा मिले कानर पा टे बाहर था कि मुंडफुंड धोला तो सहीटा कौन न्याचुराल रही है ना तार किसी रिजन अच्छी ना आपणकर कान भितर आमर सिबासियस ग्लैंड्स अच्छे जोटा आप स्वेट ग्लैंड सिबासियस ग्लैंड्स कहूँ जो थ्रु आप नॉर्मल सिक्रेशन हुए जोटार काम हूँ कान जो एक्सटर्नल आर्टरी कैनाल कान भितरटा को लुब्रिकेशन कर रखा धूली गले सेटा पर्दा उपरको न जमाट दे कि से कौन करें स्टिक होकर रुए से गोटे नॉर्मल फेनोमेना तो समस्त कान में मैला तैयारी हाँ गई तैयारी हाँ गोटे नॉर्मल जिनस किंतु सेटा एक्सेस क्वांटिटी रे जार हला किंबा सेटा इन्फेक्शन करले आपण तेल पकोचंदी कान को सबळे खेंची ताको सफा करय चेष्टा करचंदी सेथिरे आपणकर प्रॉब्लम दे नले ताको बेसी सफा सफी न करी कि किछि ताको छाड़ देले से ऑटोमेटिक ड्राई हे जाय मझरे मझरे कान भितरे हमर गोटे एडी करंट्स ताको कहचू एडी करंट्स माने कोन से जदि मैला अछि से ऑटोमेटिक ताको पुश करी कि बाहर कर दे ताको आमे सफा सफी करय जाय कि ताको ठेली कि भितर को नै कि उल्टा आमे इन्फेक्शन करय को साजो करो ओके हाँ बिल्कुल आज जो कलर अच्छा कथा हो सत्यनारायण कल कर नयागढ़ रु आज आप प्रश्न कौन कहतु तो? नमस्कार सर नमस्ते नमस्कार मैडम नमस्कार कहतु तो? हाँ मैडम मोर कान बिंधा पाखापाखी छ मास सात मास तो मु मेडिकल देखा कर रिजल्ट किसी आसुनी भल से बंद हो कान सब पा बाहर आउ कानर बले बकळा टाइप रे एंती बाहर छी राइट साइड कानर तो मु चाहे बे कि डॉक्टर किछि मते प्रथम जिनस हो जे कानर पूज बाहरिले आपणकर पूज बाहरि के जदि खाली पूज बाहरु छी ताले बिंधा बिंधी प्राय ऑलमोस्ट 80-90% केसेस रे हुए नाही जेतेबेले इनिशियल स्टेज रे एएसएम माने एक्यूट सुपरिओटाइटिस मीडिया प्रथम थोर द्वितीय थोर फाटु छी सेतेबेले पेन हुए किंतु जो क्रोनिक हो जाए बहुत दिन है पूज दौर से कानर डायरेक्ट पेन हवा टी कम जी कानर पेन हो पूज बाहर माने अलग कारण हो पाए जमीक आपणकर कान आगे आपण दात जॉइंट अच्छी दात जॉइंट रे प्रॉब्लम हेल्ले कानर पेन हो पाए
କିମ୍ବା କାନରେ ଡାଇରେକ୍ଟ ଆପଣ ଖେଞ୍ଚାଖେଞ୍ଚି କରୁଛନ୍ତି, ସଫାସଫି କରୁଛନ୍ତି, ସେଇଟା ଇନଫେକ୍ସନ୍ କରୁଛି ଆଗପଟଟା, କରିକି ସେଇଟା ପେନ୍ ହେଇପାରେ। କିମ୍ବା କାନର ପଛ ପାଖରେ ଆପଣଙ୍କର ଯେଉଁଟା ସର୍ଭାଇକାଲ୍ ସ୍ପାଇନ୍ ବା ମେରୁଦଣ୍ଡ ହାଡ଼ ଅଛି ବେକର, ଯଦି ସେଇଟା ଆପଣଙ୍କର ଡିଫେକ୍ଟ ଅଛି ତାହେଲେ ବି କାନ ଉପରେ ପେନ୍ ପଡି ପ୍ରେସର ପଡ଼ିକି ପେନ୍ ହେଇପାରେ। ତ ପେନ୍ ସହିତ ଆପଣଙ୍କର କାନରେ ଯଦି ପୁଜ ବାହାରୁଛି ତାହେଲେ ଇମିଡ଼ିଏଟଲି ରେଲିଭେଣ୍ଟ ଟେଷ୍ଟ ଇନଭେଷ୍ଟିଗେସନ୍ସ କରିକି ଦେଖିବା ଦରକାର। ବିଲକୁଲ ସାର୍, ଯଦି ଠିକ୍ ସମୟରେ ଏଇଟା ଚିକିତ୍ସା ନ କରାଗଲା କିମ୍ବା ଜଣେ ଡିଟେକ୍ଟ ନ କରିପାରିଲା ତାର କାନରୁ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଇନଫେକ୍ସନ୍ ହେଇଛି, ଅବହେଳା କଲେ ଏଇଟା କେତେ କ୍ଷତିକାରକ ହୋଇପାରେ? ଆଗକୁ ଯାଇ ଅବହେଳା କଲେ ଆପଣଙ୍କର ସିଓଏସ୍ଏମ୍ଟା କମ୍ପ୍ଲିକେସନ୍ରେ ରୂପାନ୍ତରିତ ହେଇଯାଏ। ପ୍ରଥମ କମ୍ପ୍ଲିକେସନ୍ ହେଉଛି ଯେତେବେଳେ ଏଏସ୍ଏମ୍ଟାକୁ ଆପଣ ଟ୍ରିଟମେଣ୍ଟ ଠିକ୍ସେ କରୁନାହାନ୍ତି ସେଇଟା ସିଓଏସ୍ଏମ୍ ହେଇଯାଏ, କ୍ରୋନିକ୍ ସୁପରେଟିଭ୍ ଅଟାଇଟିସ୍ ମିଡ଼ିଆ ହେଇଗଲା। କ୍ରୋନିକ୍ ସୁପରେଟିଭ୍ ଅଟାଇଟିସ୍ ମିଡ଼ିଆ ଯଦି ଆପଣ ଠିକ୍ସେ ଟ୍ରିଟମେଣ୍ଟ କରୁନାହାନ୍ତି, ଆମର କ୍ରୋନିକ୍ ସୁପରେଟିଭ୍ ଅଟାଇଟିସ୍ ମିଡ଼ିଆ ବା କାନରୁ ପାଣି ବାହାରେ ଏଇଟା ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ସେଫ୍ ଇୟର୍ ଯେଉଁଟା କହୁଛୁ, ମାନେ ପର୍ଦ୍ଦାରେ ଯଦି କଣା ହେଇଗଲା, ଆଉ ଯେଉଁଟା ଅନ୍ସେଫ୍ ଇୟର୍ ଅଛି ମାନେ ପର୍ଦ୍ଦା ଆଉ କାନର ଯେଉଁ ହାଡ଼ ଅଛି ପଛପଟର ସେ ହାଡ଼ ପାଖରେ କଣା ହେଇଯାଏ ବା ଇନଫେକ୍ସନ୍ ଗଲା, ତ ଅନ୍ସେଫ୍ ଇୟର୍ ଗୁଡ଼ାରେ ଆପଣଙ୍କର କମ୍ପ୍ଲିକେସନ୍ ଚାନ୍ସ ରେଟ୍ ବେଶୀ। ତ କମ୍ପ୍ଲିକେସନ୍ ଭିତରେ ଆପଣଙ୍କ କାନ ଭିତରେ କମ୍ପ୍ଲିକେସନ୍ ହେଇପାରେ କିମ୍ବା କାନ ଭିତରୁ ଯାଇକି ବ୍ରେନ୍ ଭିତରେ କମ୍ପ୍ଲିକେସନ୍ ହେଇପାରେ। କାନ ଭିତରେ କମ୍ପ୍ଲିକେସନ୍ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଏଇ ଯେଉଁ ପଛପଟ କାନର ହାଡ଼ ଅଛି ତାକୁ ଇନଫେକ୍ସନ୍ କଲା, ମାଷ୍ଟରଡାଇଟିସ୍ ଯେଉଁଟା କହୁଛୁ, କହିକି ତାକୁ ଆପଣଙ୍କର କାନ ପଛପଟେ ପୁଜ ଜମେଇ ଦିଏ କିମ୍ବା ତଳକୁ ଖସିକି ଆପଣଙ୍କର ବେକ ପାଖରେ ବି ପୁଜ ଜମେ, ଯେଉଁଟାକୁ ବେଜଲ୍ଡ ସାପ୍ସେସ୍ କହୁଛୁ, ଆସ୍ତେ ଆସ୍ତେ ଆହୁରି ତଳକୁ ଖସିକି ଯଦି ଏପର୍ଯ୍ୟନ୍ତ ଆସିଗଲା ତାକୁ ସେଟେଲ୍ ସାପ୍ସେସ୍ କହୁଛୁ, ଏଇଭଳିଆ କାନର ଇନଫେକ୍ସନ୍ ହେଇପାରେ। କିମ୍ବା କାନ ଭିତରେ ଆମର ବାଲାନ୍ସ ସିଷ୍ଟମ୍ ଅଛି ଯେଉଁଟାକି ଲାବ୍ରେନ୍ଥେନାଇଟିସ୍ କହୁଛୁ, ଲାବ୍ରେନ୍ଥେନାଇଟିସ୍ ହେଲା ମାନେ ମୁଣ୍ଡ ବୁଲେଇବ, କାନରୁ ସାଉଣ୍ଡ ହେବ, ଘୁଁ ଘୁଁ ଶବ୍ଦ ହେବା, ଏସବୁ ଜିନିଷ ହୁଏ। କିମ୍ବା ତା ସହିତ କାନ ଭିତରେ ଆପଣଙ୍କର ଫେସ୍ର ନର୍ଭଟା ଯାଇଛି, ଯଦି ସେଇଟାକୁ ପାରାଲିସିସ୍ ହେଲା ତାହେଲେ ଗୋଟେ ସାଇଡ୍ ମୁହଁ ବଙ୍କା ହେବା ବା ଫେସ୍ରେ ପାରାଲିସିସ୍ ବି ହେଇପାରେ। କାନ ଭିତର ଇନଫେକ୍ସନ୍ ଛାଡ଼ିକି ଯଦି କାନ ଭିତରୁ ବ୍ରେନ୍ ଆଡ଼କୁ ଇନଫେକ୍ସନ୍ ଗତି କରୁଛି ତାହେଲେ ବ୍ରେନ୍ ଆବ୍ସେସ୍ ହେଲା, ମେନିଞ୍ଜାଇଟିସ୍ ହେଲା, ଲାଟେରାଲ ଭେନ୍ ଥ୍ରମ୍ବୋସିସ୍ ହେଲା, ଏଭଳିଆ ବିଭିନ୍ନ ପ୍ରକାର ରୋଗ ବି ହେଇପାରେ। ବିଲକୁଲ ତାମାନେ ବହୁତ ଗୁଡ଼ିଏ ରୋଗକୁ ଆଫେକ୍ଟ କରିବାର ଚାନ୍ସ ରହିଛି ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ। ତାହେଲେ ଚିକିତ୍ସା ପଦ୍ଧତି କଥା ଯଦି କହିବା, ଚିକିତ୍ସା ପଦ୍ଧତି ଆର କ'ଣ କେମିତି ଅଛି? ଚିକିତ୍ସା ପଦ୍ଧତି ଭିତରେ ଯେମିତି ମୁଁ ବାକି ମୋର ଯେଉଁ ସାଧାରଣ ବନ୍ଧୁମାନେ ଦେଖୁଛନ୍ତି ରୋଗୀମାନେ, ତାଙ୍କ ପାଇଁ ଗୋଟେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆମେ ଦେଇପାରିବା। ଫାଷ୍ଟ ଏଡ୍ ଭିତରେ ଆପଣ କ'ଣ କରିପାରିବେ, ଗୋଟେ ହେଉଛି ଗରମ ଚିକିତ୍ସା ରହିବେ, ମୁଣ୍ଡ ଧୋଇବେ ନାହିଁ, ହେଡ଼ବାଥ ବନ୍ଦ କରିବେ, ଥଣ୍ଡା ପାଣି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ୍ସ ଏସବୁ ଜିନିଷକୁ ଆପଣ ବନ୍ଦ କରିବେ। କଲାପରେ କାନକୁ ବହୁତ ଲୋକ ଗାଁ ଲୋକର ଅଭ୍ୟାସ ଅଛି, ଯେମିତି ଆପଣଙ୍କର କାନରୁ ପୂଜ ବାହାରିଲା ବିଶଲ୍ୟକରଣୀ ପତ୍ର ଘଷିକି ତା ଭିତରେ ପକାଇବେ, ରସୁଣ ପକାଇବେ, ତା ଭିତରେ ତେଲ ପକାଇବେ, ଘରୋଇ ଚିକିତ୍ସା ଆପଣ ଆଦୌ କରିବେ ନାହିଁ। କାରଣ କଲେ ମାନେ ପର୍ଦ୍ଦା ଯେତିକି ଡ୍ୟାମେଜ୍ ହେଇଛି ଇନଫେକ୍ସନ୍ ଦ୍ୱାରା ଆପଣ ତାକୁ ସୁପରଏଡେଡ୍ କରିକି ପୁଣି ଆହୁରି ଇନଫେକ୍ସନ୍ଟା ବଢ଼େଇବେ। ଏଇଟା ଫାଷ୍ଟ ଏଡ୍ ଆପଣ ଦେଖିଲେ, ଆପଣ ଏଇଟା ଦେଖିଲେ ତାପରେ ଯଦି ଓଭର ଦ କାଉଣ୍ଟର କିଛି ଡ୍ରଗ୍ସ ମିଳୁଛି ଯେମିତି କାନ ଡ୍ରପ୍ ହେଲା, ଥଣ୍ଡା ବଟିକା ହେଲା ନେଇ ଖାଉଛନ୍ତି ନା ଇମ୍ପ୍ରୁଭମେଣ୍ଟ କରୁନି ମାନେ ଡାକ୍ତରଙ୍କ ପରାମର୍ଶ ନେବେ। ଆମ ପାଖକୁ ଯେତେବେଳେ ପେସେଣ୍ଟ ଆସୁଛନ୍ତି ସିଓଏସ୍ଏମ୍ର, ଆମେ କ'ଣ କରୁଛୁ, ପ୍ରଥମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଭିତରେ ଆମେ ଏକ୍ସରେ ଦେଖୁଛୁ, ରୁଟିନ୍ ବ୍ଲଡ୍ ଟେଷ୍ଟ କରୁଛୁ, ସପୋଜ୍ ପେସେଣ୍ଟ ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ସପୋଜ୍ କୋଲେଷ୍ଟ୍ରୋଲ୍ ହାଇ ଅଛି। ଟିକେ ସାର୍ ଆପଣଙ୍କୁ ରୋକିବାକୁ ଚାହିଁବି, ଜଣେ କଲର୍ ଦୀର୍ଘ ସମୟ ଧରି ଅଛନ୍ତି, ଟିକେ କଥା ହୋଇଯିବା। ସତ୍ୟନାରାୟଣ କଲ୍ କରିଛନ୍ତି ବାଣପୁରରୁ, ଆଜ୍ଞା ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ମ୍ୟାଡମ୍ ନମସ୍କାର। ସାର୍ ନମସ୍କାର। ଆଜ୍ଞା ସାର୍, ଇଏ ଆମର ରାଇଟ୍ ସାଇଡ୍ ଇଏଟା ପ୍ରାୟ ସାର୍ ପାଣି ବାହାରୁଛି, ଆଉ ସାର୍ ମୁଣ୍ଡ ବି ବିନ୍ଧା ହଉଛି, ଆଉ କ'ଣ ସାର୍ ସମସ୍ତେ ଯାଇଛନ୍ତି ମେଡିକାଲ, ସେ କହିଲେ ଅପରେସନ୍ କରିବା ପାଇଁ କହିଛନ୍ତି। ନାଇଁ ସେଇଟା ଯେଉଁଟା ଆଉ ଜଣେ ଆପଣଙ୍କ ପୂର୍ବରୁ ଯିଏ କଲର୍ ପଚାରିଥିଲେ କି କାନରୁ ପାଣି ଗଡ଼ୁଛି ଆଉ କାନ ବିନ୍ଧା ହେଉଛି, ତ ଦୁଇଟା ଯାକ ଗୋଟେ ଡିଜିଜ୍ର ପାର୍ଟ ହେଇପାରେ କିମ୍ବା ଦୁଇଟା ଡିଜିଜ୍ ହେଇପାରେ। ତ ଆମକୁ ଆଗ ଦେଖିବା ଦରକାର କି କାନ ପାଣି ଦେଇକି ମୁଣ୍ଡ ବିନ୍ଧୁଛି ମାନେ ଆପଣଙ୍କର କମ୍ପ୍ଲିକେସନ୍ ହେଲାଣି କି। ଯଦି ଇଣ୍ଟ୍ରାକ୍ରାନିଆଲ୍ କମ୍ପ୍ଲିକେସନ୍ ବା ମୁଣ୍ଡରେ ଯେଉଁ କମ୍ପ୍ଲିକେସନ୍ ମୁଁ କହିଲି, ବ୍ରେନ୍ ଆବ୍ସେସ୍ ହେଲା, ଲାଟେରାଲ୍ ଭେନ୍ ଥ୍ରମ୍ବୋସିସ୍ ହେଲା, ଆପଣଙ୍କର ମେନିଞ୍ଜାଇଟିସ୍ ହେଲା, ଏସବୁ ରିଲେଟେଡ୍ ହେଇକି ଯଦି କାନରୁ ପୂଜ ବଢ଼ୁଛି ତାହେଲେ ଆପଣଙ୍କ କାନ ଟ୍ରିଟମେଣ୍ଟ କଲେ ମୁଣ୍ଡ ବିନ୍ଧା ବି ଦୂରେଇ ଯିବ। କିନ୍ତୁ ଯଦି କାନ ପାଣି ଗଡ଼ୁଛି ଅଲଗା, ମୁଣ୍ଡ ବିନ୍ଧୁଛି ଅଲଗା, ସପୋଜ୍ ମାଇଗ୍ରେନ୍ ଅଛି, ନନ୍ ସ୍ପେସିଫିକ୍ ହେଡ଼େକ୍ ଅଛି, ଆପଣଙ୍କର ଅଲଗା ଟେନସନ୍ ହେଡ଼େକ୍ ରହୁଛି, ତାହେଲେ ଆପଣ କାନ ଟ୍ରିଟମେଣ୍ଟ କଲେ ମୁଣ୍ଡ ବିନ୍ଧା ଯିବ ନାହିଁ। ତ କାନର ବି ଟ୍ରିଟମେଣ୍ଟ କରିବେ ପ୍ଲସ୍ ମୁଣ୍ଡର ଟ୍ରିଟମେଣ୍ଟ ବି ଅଲଗା କରିବାକୁ ପଡ଼ିବ ବା ନ୍ୟୁରୋଲୋଜିରେ ଦେଖିବାକୁ ପଡ଼ିବ। ତ ତାକୁ ଇନଭେଷ୍ଟିଗେସନ୍ ଆପଣ ଆମେ ଯେମିତି ମୁଁ କହୁଥିଲି ଅବିକା କି ସିଟି ସ୍କାନ୍, ଏମ୍ଆର୍ଆଇ କରିପାରିବା, ଏକ୍ସରେ କରିକି ଦେଖିପାରିବା, ରୁଟିନ୍ ଟେଷ୍ଟ କରିପାରିବା, କଲାପରେ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆମେ ଯାଇପାରିବା। ତ ବିଲକୁଲ ଏଇ ଯେଉଁ ସବୁ ଟେଷ୍ଟ କଥା ଆପଣ କହିଲେ, ସେସବୁ ଟେଷ୍ଟ ପରେ ଯଦି ଆପଣ ସିଓର ହେଉଛନ୍ତି କି ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ରହୁଛି, ଟ୍ରିଟମେଣ୍ଟକୁ ଆପଣ କ'ଣ ମେଡିସିନ୍ ହିସାବରେ କ୍ୟୁର୍ କରନ୍ତି ନା ଅପରେସନ୍ ମଧ୍ୟ ରହୁଛି? ଆଜ୍ଞା,
ଆମର ଟ୍ରିଟମେଣ୍ଟ ଭିତରେ ଫାର୍ଷ୍ଟ ହେଉଛି ମେଡିକାଲ ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟ ଫେଲୁଅର୍ ହେଲେ ସର୍ଜିକାଲ ଟ୍ରିଟମେଣ୍ଟ। ମେଡିକାଲ ଟ୍ରିଟମେଣ୍ଟ ଭିତରେ ଯେତେବେଳେ ପେସେଣ୍ଟ ପ୍ରଥମେ ଆସୁଛନ୍ତି, ଆମେ ତାକୁ ଡ୍ରାଏ କରୁଛୁ, ଡ୍ରାଏ ମପିଂ କହୁଛୁ, ତୁଆ ଦେଇକି ତାକୁ ଭଲକି ସଫା କରୁଛୁ ଲାଇଟ୍ରେ। ସଫା କରିସାରିଲା ପରେ ସେଥିରେ ଡ୍ରାଏ ମପିଂ କରିପାରିବେ କିମ୍ବା ସକ୍ସନ୍ ମେସିନ୍ ଆମର ଅଛି, ଯେଉଁଥିରେ ଆମେ ସକ୍ସନ୍ କ୍ଲିନିଂ କରୁଛୁ। କ୍ଲିନିଂ କରିକି ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ପେସେଣ୍ଟକୁ କହୁଛୁ। ପ୍ଲସ୍ ଆମେ ମେଡିକେସନ୍ ଦେଇପାରିବା, ଆଣ୍ଟିବାୟୋଟିକ୍ ଦେଇପାରିବା। ଯଦି ପୂଜଟା ବାରମ୍ବାର ରିପିଟେଡ଼୍ ହେଉଛି, ପୂଜକୁ କଲଚର୍ ସେନ୍ସିଟିଭ୍ ପାଇଁ ପଠାଯାଏ, ପୂଜଟାକୁ ନେଇକି ଆମେ କଲଚର୍ କରିପାରିବା, ସେହି ଅନୁସାରେ ଟ୍ରିଟମେଣ୍ଟ ଦେଇପାରିବା। ପ୍ଲସ୍ ତା ସାଙ୍ଗରେ ଆଣ୍ଟି ହିଷ୍ଟାମିନିକ୍ ମାନେ ଥଣ୍ଡା ବଟିକା ଯେଉଁଟା ଆମେ କହୁଛୁ ତାକୁ ଦେଇହେବ, ପ୍ଲସ୍ କାନର ଡ୍ରପ୍ ପକାଯାଏ। ଏମିତି ମେଡିକେସନ୍ସ ଆମେ ଦେଲା ପରେ ଯଦି ପର୍ଦ୍ଦାଟା ଜଏଣ୍ଟ ହେଉନି, ମାନେ ପର୍ଦ୍ଦାଟା ଶୁଖିବା ଦରକାର, ଇନଫେକ୍ସନ୍ କମିଲା ପରେ ଯଦି ଆପଣ ମେଡିସିନ୍ଟା ବନ୍ଦ କରୁଛନ୍ତି, ତାହେଲେ ବି ସେଇଟା କାମ ହେବନି, କିଛି ଦିନ ପରେ ପୁଣି ପାଣି ଦେବ। ଆମର ସମସ୍ତଙ୍କର ଲକ୍ଷ୍ୟ ମାନେ ଗୋଟେ ଧାରଣା ଅଛି, ମିସ୍କନସେପ୍ସନ୍ ରହୁଛି କି ଆମେ ଇନଫେକ୍ସନ୍ କମିଗଲା ଆମେ ଆଉ ତାପରେ ଡକ୍ଟରଙ୍କୁ ଦେଖେଇବାନି। ତ ଇନଫେକ୍ସନ୍ କମିଲା ପରେ ଆପଣ 100% ସିଓର ହେବା କଥା କି କାନର ଯେଉଁ ପର୍ଦ୍ଦାଟା କଣା ହେଇଥିଲା ସେଇଟା ଯୋଡ଼ି ହେଲା କି ନାହିଁ। ଯଦି ପର୍ଦ୍ଦାଟା ଯୋଡ଼ି ନ ହେଇଛି, ତାହେଲେ ଫର୍ଦର ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ହେବ। ଆଇଦର ମେଡିକେସନ୍ ହଉ, ମେଡିକେସନ୍ ସପୋଜ୍ ମାସେ ଦେଢ଼ ମାସ ଦେଖିଲେ, 4 weeks 6 weeks ଦେଖିଲେ ଆପଣଙ୍କର ଟ୍ରିଟମେଣ୍ଟରେ ମେଡିସିନ୍ରେ ପର୍ଦ୍ଦାଟା ଜଏଣ୍ଟ ହେଉନି, ତାହେଲେ ନେକ୍ସଟ ହେଉଛି ତାକୁ ଆମେ ଅପରେସନ୍ କରୁଛୁ। ଅପରେସନ୍ ଭିତରେ ଆମେ ପର୍ଦ୍ଦାଟାକୁ ଚେଞ୍ଜ କରୁଛୁ, ଯେଉଁଟାକୁ ମାରିଙ୍ଗୋ ପ୍ଲାଷ୍ଟିକ୍ ହେଉଛୁ। ଯଦି ପର୍ଦ୍ଦା ଚେଞ୍ଜ କଲାବେଳେ ଆମେ ଦେଖୁଛୁ କାନ ଭିତରେ ଯେଉଁ ଶ୍ରବଣ ହାଡ଼ ଅଛି ସେ ଡ୍ୟାମେଜ୍ ହେଲାଣି, ତ ତାକୁ ଅସିକ୍ଲୋ ପ୍ଲାଷ୍ଟିକ୍ କମ୍ବିନେସନ୍ କରିକି କରୁଛୁ, ତାକୁ ଆମେ ଟିମ୍ପାନୋ ପ୍ଲାଷ୍ଟିକ୍ ହେଉଛୁ। କେତେ ଜଣଙ୍କ କେସ୍ରେ କ'ଣ ଯେଉଁଟା ଅନ୍ସେଫ୍ ଇୟର୍ ଯେଉଁଟା ଯେମିତି କହିଲି, କାନର ପଛପଟ ହାଡ଼ଟାକୁ ଏଫେକ୍ଟ କରିକି ତା ଭିତରେ ପୂଜ ଗୁଡ଼ା ଜମିଯାଏ, ପକେଟ୍ ହେଇଯାଏ, ତ ସେଥିରେ ଆମେ ମାଷ୍ଟ୍ରଏଡ୍ ବୋନ୍ଟାକୁ ଡ୍ରିଲ୍ କରିକି ସେଥିରୁ ପୂଜଗୁଡ଼ା ସଫା କଲା ପରେ ପର୍ଦ୍ଦାଟାକୁ ରିପ୍ଲେସ୍ କରୁଛୁ, ସେଇଟା ମାଷ୍ଟ୍ରଏଡ୍ ସର୍ଜରୀ ବି ଆମେ କହୁଛୁ। ଆମର ଟ୍ରିଟମେଣ୍ଟର ପ୍ଲାନିଂ ବିଲକୁଲ। ଆଉ ଜଣେ କଲର୍ ଅଛନ୍ତି, କଥା ହୋଇଯିବା। ଅତୁଲ୍ୟ କଲ୍ କରିଛନ୍ତି ବାଲେଶ୍ୱରରୁ, ଆଜ୍ଞା ଆପଣଙ୍କର ସମସ୍ୟା କୁହନ୍ତୁ। ସମସ୍ୟା ହେଉଛି କାନ ଉଦା ଲାଗୁଛି ଆଉ କାନ କୁଣ୍ଡେଇ ହେଉଛି। ଆଜ୍ଞା ବିଲକୁଲ। କାନ ଯେଉଁ ଓଦାଳେ ଲାଗୁଛି ଆଉ କୁଣ୍ଡେଇ ହେଉଛି, ଆପଣଙ୍କର ଦୁଇଟା ରିଜନ୍ ହେଇପାରେ। ଆଇଦର ପର୍ଦ୍ଦା ଡ୍ୟାମେଜ୍ ହେଇକି ସେଥିରୁ ପାଣି ବାହାରୁଥିବ, ମ୍ୟୁକୋଏଡ୍ ଡିସ୍ଚାର୍ଜ ବା କାନରୁ ପାଣି ବାହାରିକି କୁଣ୍ଡେଇ ହେବ, କିମ୍ବା ମଝିରେ ମଝିରେ କ'ଣ ହୁଏ, ପର୍ଦ୍ଦା ଠିକ୍ ଥିବ, ଆଗପଟେ ଯେଉଁଟା ଆମର ସିବାସିୟସ୍ ଗ୍ଲାଣ୍ଡସ୍ ଅଛି, ଯେଉଁଟା ଛୋଟ ଛୋଟ ଗ୍ଲାଣ୍ଡସ୍ ଗୁଡ଼ା ଅଛି, ସେଇଟାରେ ଇନଫେକ୍ସନ୍ କରିଯାଏ, ଯେଉଁଟାକୁ ଏକ୍ସଟର୍ନାଲ୍ ଅଟାଇଟିସ୍ ଆମେ କହୁଛୁ, ଇନଫେକ୍ସନ୍ କରିକି କୁଣ୍ଡେଇ ହେବାର ଚାନ୍ସ ଅଛି। ଯଦି ପର୍ଦ୍ଦା ଡ୍ୟାମେଜ୍ ନାହିଁ, ତାହେଲେ ଆମର ଟ୍ରିଟମେଣ୍ଟଟା ଇଜି, ପ୍ଲସ୍ ଆମର ଟ୍ରିଟମେଣ୍ଟଟା ଏତେ ମାନେ କ୍ରିଟିକାଲ୍ ନୁହଁ, ଆପଣ ଟ୍ରିଟମେଣ୍ଟଟା ଟିକେ ଡିଲେ କଲେ ଚଳିବ। କିନ୍ତୁ ଯଦି ପର୍ଦ୍ଦା ଡ୍ୟାମେଜ୍ ହେଇକି ଆପଣ ପାଣି ଗଡ଼ିକି କୁଣ୍ଡେଇ ହେଉଛି, ତାହେଲେ ଆପଣଙ୍କର କ୍ରିଟିକାଲ୍ ଟ୍ରିଟମେଣ୍ଟ ହେବ, ଆଉ ପ୍ଲସ୍ ଟ୍ରିଟମେଣ୍ଟଟା କମ୍ପଲସରି କରିବା ଆବଶ୍ୟକ। କାହିଁକି ପର୍ଦ୍ଦା ଡ୍ୟାମେଜ୍ ହେଲା ମାନେ ବୋନ୍ରୁ ୱିଣ୍ଡୋଟା ଆପଣଙ୍କ ଏକ୍ସପୋଜର୍ ହେଇଗଲା, ଆପଣଙ୍କ ଇଣ୍ଟର୍ନାଲ୍ ଇୟର୍ ଗୁଡ଼ା ଏକ୍ସପୋଜର୍ ହେଇଗଲା, ତ ସେଇ କେସ୍ରେ ଆପଣଙ୍କ ଟ୍ରିଟମେଣ୍ଟଟା କମ୍ପଲସରି। ସାର୍ ଏଇଠି ରହୁଛି ପ୍ରଶ୍ନ କି ଆପଣ ଯେଉଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେଲେ, ବର୍ତ୍ତମାନ ଦର୍ଶକ ଯେତିକି ଜଣ କଲ୍ କରିଥିଲେ, ଯେ କାନର ପର୍ଦ୍ଦାରେ କଣା ହେଲା ଫଳରେ ଏସବୁ ଡିଜର୍ଡର୍ ଦେଖାଯାଏ କିମ୍ବା ସମସ୍ୟା ଦେଖାଯାଏ, କିନ୍ତୁ ପ୍ରଶ୍ନ ଯଦି ସେମାନଙ୍କର ରହୁଛି କାନର ପର୍ଦ୍ଦା କ'ଣ ପାଇଁ କଣା ହୋଇଥାଏ, ୟାର କ'ଣ ଗୋଟିଏ ରିଜନ୍ କେବଳ ସେ ଘର ଚିକିତ୍ସା ରହୁଛି ନା ଅନ୍ୟ କିଛି ରିଜନ୍ ବି ରହୁଛି? ନା ନା, ଅଲଗା ରିଜନ୍ ହୁଏ, ଯେମିତିକି ଆପଣଙ୍କର କାନରେ ଡାଇରେକ୍ଟ ଇନଫେକ୍ସନ୍ ହେଲା, ଆପଣ ଯେଉଁ ଘରୋଇ ଚିକିତ୍ସା କହିଲେ, କିମ୍ବା ହେଡ଼ବାଥ କରୁଛନ୍ତି, ପାଣି ପଶିଗଲା, ଗନ୍ଧିଆ ପାଣି ଇନଫେକ୍ସନ୍ କଲା, ତ କାନକୁ ଡାଇରେକ୍ଟ ପର୍ଦ୍ଦା ଇନଫେକ୍ସନ୍ ହେଲା। କିମ୍ବା ଛୁଆମାନଙ୍କର କ'ଣ ହୁଏ, ଟନ୍ସିଲ୍ ଇନଫେକ୍ସନ୍ ହେଉଛି, ଆଡ଼େନଏଡ୍ ଇନଫେକ୍ସନ୍ ଅଛି, ଅପରେଟର ରେସ୍ପିରେଟର ଇନଫେକ୍ସନ୍ ଅଛି। ଆମର କାନରୁ ପାଟି ଭିତରେ ଗୋଟେ ଟ୍ୟୁବ୍ ଅଛି, ଯେଉଁଟାକୁ ଆମେ ଇଷ୍ଟ୍ରୋଜେନ୍ ଟ୍ୟୁବ୍ କହୁଛୁ, ସେ ଇଷ୍ଟ୍ରୋଜେନ୍ ଟ୍ୟୁବ୍ର କାମ କ'ଣ, ପ୍ରେସରଟାକୁ ବାଲାନ୍ସ କରିବା। ଆପଣ ଯେମିତି ଲକ୍ଷ୍ୟ ରଖିଥିବେ କି ଫ୍ଲାଇଟ୍ରେ ଯେତେବେଳେ ଯାଉଛନ୍ତି କି ବଡ଼ ଉଚ୍ଚା ହାଇ ହିଲ୍ସକୁ ଯାଉଛନ୍ତି, ଆପଣ ଦେଖିଥିବେ କାନଟା ବନ୍ଦ ହେଇଗଲା ଲାଗେ, ପୁଣି ଖୋଲିଯାଏ, ଏଇଟା କାରଣ ହେଉଛି ତା ଭିତରେ ଗୋଟେ ଇଷ୍ଟ୍ରୋଜେନ୍ ଟ୍ୟୁବ୍ ଅଛି, ଯେଉଁଟା ପ୍ରେସର ବାଲାନ୍ସିଂ ଟ୍ୟୁବ୍ କହୁଛୁ। ସେଇ ଟ୍ୟୁବ୍ଟା ଯଦି ଡିଫର୍ମିଟି ଅଛି, କିମ୍ବା ସେ ଟ୍ୟୁବ୍ ବାଟେ ଦେଇକି ଗଳାରୁ ଇନଫେକ୍ସନ୍ ହେଲା, ନାକ ଇନଫେକ୍ସନ୍ ହେଲା, ତ ରିଟ୍ରୋଗ୍ରେଡ୍ ମାନେ ପଛପଟୁ ସେଇଟା ଇନଫେକ୍ସନ୍ ଯାଇକି କାନକୁ ଇନଫେକ୍ସନ୍ କରେ, ତ ଛୁଆମାନଙ୍କର ଟନ୍ସିଲ୍ ଇନଫେକ୍ସନ୍ ହେଇପାରେ, ସାଇନୋସାଇଟିସ୍ ସାଇନସ୍ରୁ ଇନଫେକ୍ସନ୍ ହେଇପାରେ, ରାଇନାଇଟିସ୍ରୁ ଇନଫେକ୍ସନ୍ ହେଇପାରେ, ଗଳାର ଇନଫେକ୍ସନ୍ରୁ ଆପଣଙ୍କର ହେଇପାରେ। ସପୋଜ୍ ପେସେଣ୍ଟର ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ୍ ଡାଇବେଟିସ୍ ହେଇଗଲା, ତ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଗଲା। ସପୋଜ୍ ସ୍ମୋକର୍ସ ଅଛନ୍ତି, ଯେଉଁମାନେ ସିଗାରେଟ୍ ପିଉଛନ୍ତି, ଆଲକୋହଲ୍ ପିଉଛନ୍ତି, ସେମାନଙ୍କ ଇଷ୍ଟ୍ରୋଜେନ୍ ଟ୍ୟୁବ୍ଟା ପ୍ରପର୍ଲି ଫଙ୍କସନ୍ କରେନି, ତ ସେମାନଙ୍କର ରିପିଟେଡ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ଟା ବଢ଼ିଯାଏ। ଦ୍ୱିତୀୟ ଜିନିଷ, ସେମାନଙ୍କର ଟ୍ରମା ହେଲା, ସପୋଜ୍ କିଏ ବାଡ଼େଦେଲା, ଲୋକଟା ଜଣେ ପଡ଼ିଗଲା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ସେଥିରେ ବି ଆପଣଙ୍କର କାନ ପର୍ଦ୍ଦା ଫାଟି ଯାଇକି ସେଥିରୁ ବି ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଏସବୁ ଜିନିଷ ଗୁଡ଼ା କାରଣ ହେଇପାରେ। ବିଲକୁଲ ସାର୍, ଯେଉଁମାନେ ସେ ପ୍ରଫେସନ୍ରେ ଅଛନ୍ତି, ଯେଉଁମାନେ ଅଧିକ ସମୟ ଇୟରଫୋନ୍ ୟୁଜ୍ କରୁଛନ୍ତି, କିମ୍ବା ବର୍ତ୍ତମାନ ତ ଫ୍ୟାସନ୍ ବି ହେଇଗଲାଣି, ନର୍ମାଲି ଯେଉଁମାନେ ଆମେ ଡ୍ରାଇଭ୍ କରିବାର ବି ଦେଖୁଛୁ, ସେମାନେ ବି କାନରେ ଇୟରଫୋନ୍ ଲଗେଇକି ମ୍ୟାକ୍ସିମମ୍ ଟାଇମ୍ ଗୀତ ଶୁଣୁଥାଉଛନ୍ତି କିମ୍ବା କଥାବାର୍ତ୍ତା ବି କରିଥାଉଛନ୍ତି, ତ ସେଇଟା ଇନଫେକ୍ସନ୍କୁ ଆଫେକ୍ଟ କରିପାରେ କି? ଡେଫିନେଟ୍ଲି କରିପାରେ। ପ୍ରଥମ ଜିନିଷ ହେଉଛି, ଆପଣ ସବୁବେଳେ କାନରେ ଯଦି ଇୟରଫୋନ୍ ଦେଉଛନ୍ତି, ତାହେଲେ ସେଇଟାକୁ ଘୋଡ଼େଇକି ରହିଲା, ତ ଅଟୋମାଇକୋସିସ୍ ବା ଫଙ୍ଗାଲ ଇନଫେକ୍ସନ୍ ଚାନ୍ସେସ୍ ବେଶୀ। ଯଦି ତା ଭିତରେ ଟିକେ ଇନଫେକ୍ସନ୍ ଅଛି, କିମ୍ବା ଆପଣ ଅନହାଇଜେନିକ୍ ମେଥଡ଼ରେ ଅଛନ୍ତି, ତ ଇନଫେକ୍ସନ୍ଟା ଚାନ୍ସେସ୍ଟା ୟୁ ୱିଲ୍ ଆଡ଼୍ ଅନ୍ ଇନଫେକ୍ସନ୍। ଦ୍ୱିତୀୟ ଜିନିଷ, ଆପଣଙ୍କର ସପୋଜ୍ ମଲ୍ଟିପୁଲ୍ ୟୁଜର୍ସ,
ସପୋଜ୍ ହେଡ଼ଫୋନ୍ ଆପଣ ଆଉ ଜଣେ ୟୁଜ୍ କରୁଛନ୍ତି ସାଙ୍ଗ, ଆପଣ ସେଇଟାକୁ ନେଇକି ନିଜେ ଦେଲେ ତ ଇନଫେକ୍ସନ୍ କ୍ରସ୍ ଇନଫେକ୍ସନ୍ ହେବାର ଚାନ୍ସ ବି ବଢ଼ିଗଲା, ତ ସେସବୁର ହେବାର ଇନଫେକ୍ସନ୍ ଚାନ୍ସ ବେଶୀ। ତାହେଲେ ଯେଉଁମାନେ ଜବ୍ରେ ଅଛନ୍ତି ଯେମିତି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ, ସେମାନଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ କାନରେ ହେଡ଼ଫୋନ୍ ଦେଇକି ବ୍ୟବହାର କରିବାକୁ ପଡ଼େ, ସେମାନଙ୍କର କାମରେ ବ୍ୟବହାର କରିବାକୁ ପଡ଼େ, ସେମାନେ କ'ଣ କେମିତି ପ୍ରିକସନ୍ ନେଇପାରିବେ? ନେଇକି ପ୍ରିକସନ୍ ନେଇପାରିବେ ମାନେ ଯଦି କାନ କୁଣ୍ଡେଇ ହେଉଛି, ସରସର ହେଉଛି ସପୋଜ୍, ତାହେଲେ ଆପଣ ଟିକେ ମଳା ଫଳା ଥାଇପାରେ, ତାକୁ ଖେଞ୍ଚାଖେଞ୍ଚି କରିବେନି, ସଫାସଫି କରିବାକୁ ଚେଷ୍ଟା କରିବେନି, ତାକୁ ରୁଟିନ୍ଲି ଆପଣ 3 ମନ୍ଥରୁ 4 ମନ୍ଥଲି ଗୋଟେ ENT ସ୍ପେଶାଲିଷ୍ଟଙ୍କୁ ଦେଖିବା ଦରକାର, ସୋ ଦ୍ୟାଟ୍ ଆପଣଙ୍କ 2-3 ଜିନିଷ ହେବ। ଯଦି କଣ୍ଟିନ୍ୟୁସ୍ ସାଉଣ୍ଡ ଏକ୍ସପୋଜର୍ ରହୁଛି, ଆପଣଙ୍କର ଶ୍ରବଣ ଇନ୍ଦ୍ରିୟ ବି ଡାଉନ୍ ହୋଇପାରେ, କିମ୍ବା କାନ ଇନଫେକ୍ସନ୍ ହୋଇପାରେ, ତ ମଳା ଜମିକି ଇନଫେକ୍ସନ୍ ହୋଇପାରେ, ତ ଆପଣ ଯଦି ରୁଟିନ୍ଲି ଗୋଟେ 3 ମନ୍ଥଲି 6 ମନ୍ଥଲି ଆପଣ ଗୋଟେ ରୁଟିନ୍ ଟେଷ୍ଟ କରୁଛନ୍ତି, ଯେମିତି ଆମେ ବ୍ଲଡ୍ ପ୍ରେସର ମାପିବାକୁ ଯାଉଛୁ, ବ୍ଲଡ୍ ସୁଗର ଟେଷ୍ଟ କରିବାକୁ ଯାଉଛୁ, ତ ଏଇଟା ଗୋଟେ ରୁଟିନ୍ ଟେଷ୍ଟ କରିବା କଥା। ସେମାନେ ରୁଟିନ୍ ଟେଷ୍ଟ କଲେ ଜଣାପଡ଼ିବ କି କାନରେ ମଳା ଅଛି, ତାକୁ ଆମେ ନିୟମିତ ଆମେ ସଫା କରିଦେଇପାରିବା, ଆମର ମେସିନାରିସ୍ ଅଛି ଯେଉଁଟାକି ଆମେ ସଫା କରିଦେଇପାରିବା। ଯଦି ଲାଗୁଛି କାନର ଶ୍ରବଣ ଇନ୍ଦ୍ରିୟଟା ଡାଉନ୍ ହେଉଛି, ତ ଆମେ ଅଡିଓମେଟ୍ରି କରିକି ବି ତାକୁ ବି ଦେଖିକି ସେଇ ଅନୁସାରେ ତାକୁ ମେଡିକେସନ୍ ଦେଇହେବ କିମ୍ବା ପ୍ରିଭେନ୍ସନ୍ କରିପାରିବା, ଏସବୁ ଜିନିଷ କରିହେବ। ବିଲକୁଲ। ଆଉ ଜଣେ କଲର୍ ଅଛନ୍ତି, ଶକ୍ତିମୟୀ କଲ୍ କରିଛନ୍ତି ବରଗଡ଼ରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହଁ ଆଜ୍ଞା, ନମସ୍କାର। ନମସ୍କାର। ମୋର କାନ ସବୁବେଳେ କୁଣ୍ଡେଇ ହେସି, ଚିପ ହେସି, ଆଉ କାନ ଭିତରେ ସ୍ପିରିଟ ସଫା କରିବା ଗୋଟେ ସାଇଡ ପୁରା ବହୁତ ଜୋର, ପୁରା ଜଲବା ଆଉ ଦରଦ ହେସି। ଡକ୍ଟର ସ୍ପିରିଟ ସଫା କରିବା ଲାଗି କହିଲେ, ସବୁବେଳେ ସଫା କଲେ ବି ତ ଅସୁବିଧା ହଉଛେ, ଆଉ କାନ ସବୁବେଳେ ଶୁଖା ରହୁଛେ, ହେଲେ କୁଣ୍ଡେଇ ହଉଛେ, ପାଣି ବାହାରବା ନାହିଁ, ପୂଜ ବାହାରବା ନାହିଁ, କିଛି। ତ ଗୋଟେ ଜିନିଷ ହଉଛି କଣ, ଯୋଉଟା ଡକ୍ଟର ଯିଏ କହିଲେ ଆପଣଙ୍କୁ ସଫା କରିବା ପାଇଁ, ବିଟୁଇନ୍ ଲାଇନ୍ସ ଯୋଉଟା କହୁଛୁ, ମାନେ କ'ଣ, ବହିରେ ଲେଖା ଅଛି କାନଟାକୁ ନିୟମିତ ସଫା କରିବା ଦରକାର, କିନ୍ତୁ ସଫା କରିବା ଦରକାର କିଏ ଆଉ କେବେ ଆଉ କେଉଁଠି, ଏ 3 ଜିନିଷ ହେଉଛି ମୁଖ୍ୟ ଜିନିଷ। ଦେଖନ୍ତୁ, ଆପଣଙ୍କ ଯେଉଁ ମାର୍କେଟରେ ଆମର ମିଳୁଛି ଇୟରବଡ୍ସ, ସେଇଟା କଷ୍ଟମାଇଜ୍ ନୁହଁ। ମାନେ ସପୋଜ୍ ଆପଣଙ୍କର ଗୋଟେ 2 ମାସର ଛୁଆ ପାଇଁ ବି ସେଇ ଇୟରବଡ୍ସ ମିଳୁଛି ଜଙ୍କସନ୍ରୁ, ଆପଣଙ୍କର ବୁଢ଼ା ଲୋକର ବି ଯଦି କାନ ସଫା କରି ଅଛି ସେଇ ଇୟରବଡ୍ସ ମିଳୁଛି, ତ ଆପଣ ସେଇଟା ଯଦି ନିଜ କାନରେ ପୁରେଇବେ, ସପୋଜ୍ ଆପଣଙ୍କର କାନଟା ନେରୋ ଅଛି, ସପୋଜ୍ କାନଟା ଟିକେ ଡେଭିଏସନ୍ ଅଛି, ନେରୋ ଅଛି, ଏଙ୍ଗଲ୍ଡ ଅଛି, ତ ଆପଣ ତାକୁ ଯଦି ଜବରଦସ୍ତି ପୁରେଇକି ତା ଭିତରେ ସ୍ପିରିଟ୍ ଦେଇକି ସଫା କରିବେ, ନେଚୁରାଲି ଇଞ୍ଜୁରୀ ହେଇକି ଆପଣଙ୍କର ପେନ୍ଟା ବଢ଼ିଯିବ। ତ ତେଣୁ ଆପଣଙ୍କୁ ସଫା କରିବା ମାନେ, ଆପଣ ଯଦି ଟିକେ ସଫା କଲେ ପେନ୍ ହେଉଛି ମାନେ, ନିଜେ ସଫା ନ କରିକି ଆପଣଙ୍କ ଡାକ୍ତରଙ୍କ ପାଖରେ ଦେଖେଇଲେ, ସିଏ କ'ଣ ଲାଇଟ୍ ଦେଖିକି ତାକୁ ତିଆରି କରିକି କଷ୍ଟମାଇଜ୍ରେ ଆମେ ତୁଳାକୁ ବଡ୍ସ ତିଆରି କରୁ, ଓପିଡ଼ିରେ ବସିକି ଆମେ ତାକୁ ବଡ୍ସ ତିଆରି କରିକି ତାକୁ ତା ଭିତରେ ଆମେ ସଫା କରିପାରିବା, କାନଲର କେନାଲ ଲେନ୍ଥ ଦେଖିକି, ତ ତାକୁ ଖେଞ୍ଚାଖେଞ୍ଚି ନ କରିକି ଆପଣ ଇୟର୍ ଡ୍ରପ୍ସ ପକାଇ ପାରିବେ। ଯଦି ନ କମୁଛି ତାହେଲେ ଆପଣ ଆଉ ଥରେ ENT ଭଲ ENT ସ୍ପେଶାଲିଷ୍ଟଙ୍କୁ ଦେଖାନ୍ତୁ, ନା ନିଜେ ସ୍ପିରିଟ ତାକୁ ସଫା କରିବାକୁ ଚେଷ୍ଟା କରନ୍ତୁନି, ନିଜେ କଲେ କ୍ଷତି ହେବାର ଚାନ୍ସ ଅଛି। ସାର୍, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ରୁଟିନ୍ ଚେକ୍ଅପ୍ କଥା ଆପଣ ଉଠାଇଥିଲେ, ରୁଟିନ୍ ଚେକ୍ଅପ୍ ପାଇଁ ସେମିତି କିଛି ଏଜ୍ ଲିମିଟ୍ ଅଛି ନା, ଯେକୌଣସି ବର୍ଗର ଛୋଟ ଛୁଆ ବି ଯଦି ଚାହିଁବେ ନିଜର ରୁଟିନ୍ ଚେକ୍ଅପ୍ କରିବା ପାଇଁ କାନର, ସେ କରିପାରିବେ? ସମସ୍ତେ ରୁଟିନ୍ ଚେକ୍ଅପ୍ କରିପାରିବେ, ଯେମିତି ଆପଣ କହିଲେ କି ପଚାରିଲେ, ଯେଉଁମାନେ କଲ୍ ସେଣ୍ଟର କାମ କରୁଛନ୍ତି, ଟିଭି ସେଣ୍ଟର କାମ କରୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁସ୍ଲି ହେଡ଼ଫୋନ୍ ୟୁଜ୍ କରିବାକୁ ପଡ଼ୁଛି, ସେମାନଙ୍କ ପାଇଁ ନିତାନ୍ତ ଟିକେ ଆବଶ୍ୟକ। ସପୋଜ୍ ଯେଉଁମାନେ ଅଛନ୍ତି, ମାନଙ୍କର ହାଇ ସାଉଣ୍ଡ ନଏଜ୍ ଇନ୍ଭରମେଣ୍ଟରେ କାମ କରୁଛନ୍ତି, ଫ୍ୟାକ୍ଟ୍ରି ଅଛି ଯେଉଁଟା ଲାଉଡ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ ନିତାନ୍ତ ରୁଟିନ୍ ଟେଷ୍ଟ କରିବା ଆବଶ୍ୟକ। ବାକି ଯେଉଁମାନେ ଭାବୁଛନ୍ତି କି କାନରୁ ପାଣି ଦେଉଛି, କୁଣ୍ଡେଇ ଲାଗୁଛି, ଶୁଣିବା କମିଯାଉଛି, ବାରମ୍ବାର କାନରେ ଘୁଁ ଘୁଁ ଶବ୍ଦ ଭଳିଆ ସାଉଣ୍ଡ ହେଉଛି, ଏସବୁ ଲକ୍ଷଣ ଯଦି ଦେଖ ଦେଉଛି, କିମ୍ବା ପେନ୍ ହେଉଛି ପ୍ଲସ୍ ଫିଭର ହେଉଛି, କାନ ବିନ୍ଧୁଛି ମିଶିକି ହେଉଛି, ତା ମାନେ କାନ ରିଲେଟେଡ୍ ପ୍ରୋବ୍ଲେମ୍ ହୋଇପାରେ, ତ ଇମିଡ଼ିଏଟ୍ଲି ଆପଣ ଦେଖିବା ଦରକାର, ସ୍କ୍ରିନିଂ କରିବା ଦରକାର। ଏ ଚେକ୍ଅପ୍ କେତେ ଦିନରେ ଥରେ କରାଯିବ? ସେମିତି କିଛି ଟାଇମ୍ ଲିମିଟ୍ ଫ୍ରେମ୍ ନୁହଁ। ଯେଉଁମାନେ ଆପଣଙ୍କୁ ଯେଉଁ କହିଲେ ହାଇ ରିସ୍କ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେମାନେ 3 ମନ୍ଥରୁ 6 ମନ୍ଥ ଭିତରେ କରିବେ, କିନ୍ତୁ ଅନ୍ୟମାନେ ଆପଣଙ୍କର ଲକ୍ଷଣ ଦେଖାଦେଲେ କରିପାରିବେ, କିମ୍ବା ଯଦି ଚାହୁଁଛନ୍ତି ତାହେଲେ କରିହେବାଟା କିଛି ଖରାପ ଜିନିଷ ନୁହଁ, ଦେଖେଇ ପାରିବେ, ଏଜ୍ ୟୁଜୁଆଲ୍ ତାକୁ କାନକୁ ସଫା କରିକି ପ୍ରପର୍ଲି ତାକୁ କେୟାର ନେଇକି ରଖିପାରିବେ। ତାହେଲେ ସାର୍, କ'ଣ ସବୁ ପ୍ରିକସନ୍ ନେଲେ କାନରୁ ପୂଜ ଆଦୌ ବାହାରିବ ନାହିଁ? ପ୍ରିକସନ୍ ଦେଖନ୍ତୁ, ଯେତିକି ଯେଉଁଟା ମୁଁ କହିଲି ଏକ୍ସଟର୍ନାଲ୍ ପ୍ରିକସନ୍ସ, ମାନେ ଯେଉଁଟା କାନ ଭିତରୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେମିତି ଗନ୍ଧିଆ ପାଣିରେ, ପୋଖରୀ ପାଣିରେ ଗାଧେଇବା, ମଳା ଫଳା ଅଛି ତା ଭିତରେ ଆପଣ ଗାଧୋଉଛନ୍ତି, ଗନ୍ଧିଆ ପାଣି ପଶିଲା କାନ ଭିତରେ, ଆଚ୍ଛା କେତେ ଜଣଙ୍କର ଅଭ୍ୟାସ ଅଛି ଚାବି ରିଙ୍ଗ ଧରି କାନ କୁଣ୍ଡେଇବା, ତାପରେ ସେ ଯେଉଁ ପର ଧରି କାନ କୁଣ୍ଡେଇବା, ଏସବୁ କରୁଛନ୍ତି ମାନେ ସେଇଟା ଆପଣଙ୍କର ଇନଫେକ୍ସନ୍ ଆପଣ ଡାକୁଛନ୍ତି ଇନଫେକ୍ସନ୍ କରିବା ପାଇଁ, କିନ୍ତୁ ଏଇ ଯେଉଁ ଇନଫେକ୍ସନ୍ ଗୁଡ଼ାକ ଆପଣ ପ୍ରିଭେନ୍ସନ୍ କରିପାରିବେ,
କିନ୍ତୁ କେତେଟା ଇନଫେକ୍ସନ୍ ଅଛି, ସପୋଜ୍ ଆପଣଙ୍କର କାନ ଭିତରୁ ରିଲେଟେଡ୍ ଇନଫେକ୍ସନ୍ ହେଉଛି, ଯେମିତିକି ଟନ୍ସିଲ୍ ଇନଫେକ୍ସନ୍ ହେଲା, ଆଡେନଏଡ୍ ଇନଫେକ୍ସନ୍ ହେଲା, ସାଇନସ୍ ଇନଫେକ୍ସନ୍ ହେଲା, ତ ସେଥିରେ କ'ଣ ଆପଣଙ୍କର ସେକେଣ୍ଡାରୀ ଫୋକସ୍ ମାନେ ଆପଣଙ୍କର ଅଲଗା ରିଜନ୍ସ ଗୁଡ଼ା ଇନଭଲ୍ଭ ହେଇକି ରହୁଛି, ଯେମିତି ସପୋଜ୍ କେତେ ଛୁଆଙ୍କର ଦେଖିଥିବେ ଗ୍ରହଣ ଖଣ୍ଡିଆ ଛୁଆଙ୍କର ମାନେ କ୍ଲେଫ୍ଟ ପ୍ୟାଲେଟ୍ ଯେଉଁଟା ରହୁଛି, କଞ୍ଜେଣ୍ଟାଲ୍ ପ୍ରୋବ୍ଲେମ୍ସ ଗୁଡ଼ା, ଏଥିରେ ମଧ୍ୟ ଆପଣଙ୍କର ଯେଉଁ କ୍ଲେଫ୍ଟ ମାନେ ତାଳୁକାଟା ତା'ର ଡେଭଲପମେଣ୍ଟ ହେଇନଥାଏ, ତ ତା ଭିତରେ ଯେଉଁ ମୁଁ କହିଲି ଇଚ୍ଛସେଣ୍ଟ ଟ୍ୟୁବ୍ ପ୍ରେସର୍ ବାଲାନ୍ସିଂ ସିଷ୍ଟମ୍ଟା, ତା'ର ମାଂସପେଶୀ ଗୁଡ଼ା ସେଇ ତାଳୁକାରେ ଲାଗିଥାଏ, ତ କ୍ଲେଫ୍ଟ ପ୍ୟାଲେଟ୍ ଯଦି ପେସେଣ୍ଟର ଅଛି ତାହେଲେ ବି ସେଇଟା ଡିଫେକ୍ଟ ହେଇକି କାନରୁ ପୂଜ ପାଣି ବାହାରେ। ସାର୍ ବହୁତ ବହୁତ ସମୟରେ ଦେଖିବାକୁ ମିଳେ ଯେତେବେଳେ କାନରେ ପାଣି ପଶିବାକୁ ଲୋକ ଆଭଏଡ୍ କରିବାକୁ ଯାଇ ତୁଳା ଦେଇଥାନ୍ତି ଦି କାନରେ, ସେଇଟା ସେଫ୍ ରହେ? ଦେଖନ୍ତୁ 100% ତ ସେଫ୍ କହିହେବନି, କିନ୍ତୁ କିଛିଟା ତ ସେଫ୍, ଆପଣଙ୍କର ଡାଇରେକ୍ଟ ପାଣିଟା ଯିବନି, କିନ୍ତୁ ତୁଳା ଗୁଡ଼ା କ'ଣ ଭେଦିଯାଏ, ଆପଣଙ୍କର ଯେମିତି ସ୍ୱିମର୍ସ ଅଛି ଇୟର୍ ପ୍ଲଗ୍, ସେଇଟା ଆପଣ ୟୁଜ୍ କରିପାରିବେ, ସିଲିକନ୍ସର ଆସୁଛି, ସ୍ୱିମର୍ସ ଇୟର୍ ପ୍ଲଗ୍ସ ଆସୁଛି, ସେଇଟା ଆପଣଙ୍କର ସେଫ୍ ଫର୍ ବେଟର। ସାର୍ ସମୟ ବର୍ତ୍ତମାନ ହେଇଆସିଲାଣି, କିନ୍ତୁ ଶେଷ ଇନଫର୍ମେସନ୍ ଆପଣଙ୍କଠୁ ନେବାକୁ ଚାହିଁବି, ଟେକ୍ ହୋମ୍ ମେସେଜ୍ କ'ଣ ରହିବ? ଟେକ୍ ହୋମ୍ ମେସେଜ୍ ଭିତରେ ମୁଁ କହିବି, ଯେମିତି ମୁଁ ଆପଣଙ୍କୁ କହିଲି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ, ତ ଫାଷ୍ଟ ଏଡ୍ ଆପଣ ଟ୍ରିଟମେଣ୍ଟ କଲେ, ହେଡ଼ବାତ କଲେନି, ଗରମ ଚିକିତ୍ସା ରହିଲେ, କାନକୁ ଖେଞ୍ଚାଖେଞ୍ଚି କଲେନି, ସଫାସଫି କଲେନି, ଓଭର୍ ଦ କାଉଣ୍ଟର ନେଇକି ଡ୍ରଗ୍ସ ଟିକେ ପକାନ୍ତୁ, ମେଡ଼ିସିନ୍ ଖାଆନ୍ତୁ, ଆଡ଼ୁ ସାଡ଼ୁ ତେଲ ଫେଲ ଜିନିଷ ପକାନ୍ତୁନି, ଆପଣ ଡ୍ରଗ୍ ପକେଇଲେ ଆଟଲିଷ୍ଟ ଡ୍ୟାମେଜ୍ ହେବନି, ଉପକାର ନ ହୋଇପାରେ କିନ୍ତୁ ଡ୍ୟାମେଜ୍ ହେବନି, ଡ୍ୟାମେଜ୍ ହେବନି, ତ ସେତିକି ଆପଣ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲେ, ଦିନେ ଚାରି ଦିନ ଦେଖିଲେ ଇମ୍ପ୍ରୁଭମେଣ୍ଟ କରୁନି, କାନରୁ ପୂଜ ବାହାରୁଛି କିମ୍ବା ଯେଉଁ ଲକ୍ଷଣ ଗୁଡ଼ା ମୁଁ ସବୁ ବତେଇଲି, ସେଇ ମାନେ ଶୁଣାହେଉନି, ଘୁଙ୍ଗୁ ଶବ୍ଦ, ମୁଣ୍ଡ ବୁଲାଉଛି, ଏସବୁ ଲକ୍ଷଣ ଦେଖାଦେଲାଣି କିନ୍ତୁ ପାଣି ପୂଜ ଗଡ଼ିଆ କମୁନି, ତାହେଲେ ଇମିଡିଏଟଲି ଆପଣ ଜଣେ ଇଏନ୍ଟି ସ୍ପେଶାଲିଷ୍ଟଙ୍କୁ ଦେଖାନ୍ତୁ, ତାକୁ ନେଗ୍ଲେକ୍ଟ କରନ୍ତୁନି ଯଦି, କାରଣ ଏସଏମ୍ ଭିତରେ ଯଦି ପେସେଣ୍ଟ ରହୁଛି ତାହେଲେ ମେଡିସିନରେ ସଲ୍ଭ ହେଇଯିବ, କିନ୍ତୁ ଯଦି କ୍ରୋନିକ ହେଇଗଲା ଯଦି ପ୍ରତିକାର କରିହେବ କିମ୍ବା ଚିକିତ୍ସା କରିହେଉଛି ତାହେଲେ କରାଇଦେବାଟା ନିହାତି ଆବଶ୍ୟକତା, ନହେଲେ ପରବର୍ତ୍ତୀ ସମୟରେ ଅପରେସନ୍ ଆପଣଙ୍କୁ ଯିବାକୁ ପଡିପାରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇଣ୍ଡ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।